ଏଇଟା ନେଲି ମୋ ପାଇଁ ଇଏଟେ ଅଣ୍ଡରୱେୟାରଟେ 90 ଏବେ ମୁଁ ପିନ୍ଧୁଛି। 90 ଟିକେ ଭଲ ରହୁଛି, ଟିକେ ଢିଲା ରହୁଛି ତ ସେଇଥିପାଇଁ ଭଲ ଲାଗୁଛି। ଆମର ଆପଣ ଯଦି ଯାହା ଯାହାକୁ ବି ରେନକୋଟ୍ ବି ଦରକାର ହେବ, ଆମ ଦୋକାନରେ ରେନକୋଟ୍ ବି ରହୁଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ରେଞ୍ଜର ବି ରହୁଛି। 300 ବାଲା ରହୁଛି, 500 ବାଲା ରହୁଛି, 800 ବାଲା ରହୁଛି, 1200 ବାଲା ରହୁଛି, ଏମିତି ବି ରହୁଛି। ଆଣ୍ଡ ଏସବୁ ଏଇ ସର୍ଟସ୍, ମାନେ ସର୍ଟସ୍ ନୁହଁ, ମାନେ ଏଗୁଡ଼ା ଆମର ହାଫ୍ ପ୍ୟାଣ୍ଟ ସୁଡ଼ା ଭଲ ଭଲ ଅଛି। ବାପା ମୋତେ ଦେଖାଉଛନ୍ତି ଗଞ୍ଜି ନେବି ମୁଁ, ତାର ଆଣ ଗ୍ରେଡ୍ ଆଣ, ଦେଖ ସାଇଜ୍ କେଉଁଟା ହବ ଦେଖିବାକୁ ପଡ଼ିବ। ନେଇଥିଲା ଆର ଥର ହେଲାନି ମୋତେ ବୋଲି ମୁଁ ଫେରେଇଦେଲି। ଆସିଥିଲି ଗଣେଶ ପୂଜା ପୂର୍ବଦିନ, ଯେକୌଣସି ପୂଜା ପୂର୍ବଦିନ ଆସେ କେନା ଟିକେ ଭିଡ଼ ରୁହେ ବୋଲି ତ ବାପାଙ୍କୁ ହେଲ୍ପ କରିବାକୁ ଆସିଥିଲି। 11ଟା ପରେ ହେଲାଣି ଯାଇନୁ, ଏବେ ଏବେ ଲାଇନ୍ ଅଧଘଣ୍ଟା ହେଲା ଯାଇଥିଲା, ଏବେ ଆସିଲା। ବହୁତ ଗରମ, ଅଗଷ୍ଟ ମାସରେ ଏଇ ଟାଇପ୍ର ଗରମ ମୁଁ କେବେ ଦେଖିନଥିଲି। ଆପଣମାନଙ୍କୁ ଦେଖାଇ ଦେଉଛି, ଭଲ ଭଲ ଗଞ୍ଜି ବି ଅଛି, ଆପଣମାନେ ଆସି ନେଇପାରିବେ ଯିଏ ବି ଦେଖୁଛି। ଭଲ ଭଲ ଗଞ୍ଜି କୁର୍ତ୍ତୀ ଅଛି, କୁର୍ତ୍ତୀ ବହୁତ ଭଲ ଭଲ ଅଛି, କୁର୍ତ୍ତୀ ଫ୍ରକ୍ ନାଇଟ୍ସ ସବୁ ରହୁଛି। ଆଣ୍ଡ ଇନର ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କୁ ସମସ୍ତଙ୍କର ଦେଉଛି। ଗୋଟେ ରେଡ୍ ଦେଖୁଛି, ଗୋଟେ ଏଇଟା ଆମର ଟିଲ୍, ଏଇଟା ଟିଲ୍ କଲର୍ ଦେଖି ଜାଣିଥିବେ, ଟିଲ୍ କଲର୍ ରହୁଛି। ହନୁମନ୍ତ ସିନ୍ଧୁ କାବେରୀ ଜଳ ସ୍ମୃତିଙ୍କ ସ୍ନାନ କାଳ ଭବନ୍ତ୍ରି ନୂଆ ଆଜି ପୁରା ଫୁଟିଛି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଗଣେଶ ପୂଜାରେ ଏଇଟା କ'ଣ କି ଫୁଲ ଏଇଟା କହିଛନ୍ତି? ଅପରାଜିତା। ଆମର ଏଇଟା ଧଳାରେ ଉଠୁଥିଲା, ଆଜି କିନ୍ତୁ ପୁରା ଏଇ କଲର ନୂଆ ଗଛଟାରେ ପୁରା ଉଠିଛି। ଗ୍ରୀନ ଅଛି, ଟିକେ ଭାୟୋଲେଟ୍ ଅଛି। ହେମଦସ୍ତା ପୁଆରେ ତୁ ଯେମିତି ଧରିଛୁ କାଲି ପଡ଼ ପିଠି ଠାକୁର ଠାକୁର ସେମିତି ନୁହଁ, ଏମିତି କ'ଣ ଛିଞ୍ଚୁଛି, ଏମିତି ବୁଲେଇ ଆଣେ ବସ୍ ବସ୍। ହଉ ହଉ ସେତିକି ଦେଖ। କାୟ ସୂର୍ଯ୍ୟ କୌଠି ସମପ୍ରଭା ନିର୍ବିଘ୍ନ ଗୁରୁ ମେ ଦେବ ସର୍ବକାୟ ସୁସର୍ବଦା ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶ ଜୟ ଗଣେଶ, ଜୟ ଗଣେଶ ଦେବା ମାତା ଚକି ପାର୍ବତୀ ପିତା ମହାଦେବା,
जय गणेश जय गणेश जय गणेश देवा माता जकी पार्वती पिता महादेवा हार चढ़े फूल चढ़े और चढ़े मेवा लड़ुअन के भोग लगे शंख करे सेवा जय गणेश जय गणेश देवा माता जकी पार्वती पिता महादेवा एक दंत दयामंत चार भुजाधारी मस्तक सिंदूर सह मोस की सवारी जय गणेश देवा माता जकी पार्वती पिता महादेवा କାଲି ଯେଉଁ ଗଞ୍ଜି ଦେଖାଉଥିଲି ସେ ଯେଉଁ ବ୍ଲୁ ଆଉ ରେଡ୍ ରେଡ଼୍ଟା ଆଣିଲି ମାମା ବାଲା ରେଡ଼୍ଟା ଆଣେ ସେଇଟା ବି ଭଲ ଥିଲା କିନ୍ତୁ ଏଇଟା ତାକୁ ବେଶୀ ଭଲ ହେଲା ସେଇଟା ପିନ୍ଧିଛି ଆଉ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ଆଣିଲି ଗଞ୍ଜି ଆଉ ମାମା ତାର ଏବେ ବେଶୀ ଭୋଗରାଗ କରୁଛି ସବୁ ଦୋକାନ ଯିବ ତ ଏବେ ଦୋକାନ ପୂଜା ହେବ ସବୁ ଭୋଗରାଗ ସବୁ ଗୋଟେ ଯୋଗାଡ଼ ଯନ୍ତ୍ର କରୁଛି ଆମର ଘର ପୂଜା ତ ହେଇଗଲାଣି ଦୋକାନକୁ ନେଇକି ଯିବି ସେ ଭୋଗରାଗ ଆଜି ଭାବିଥିଲି ସାଢ଼େ ଦଶଟା ବେଳେ ପୂଜା ସାରି ଦେଇକି ସାଢ଼େ ଦଶଟା ବେଳେ ବାହାରିଯିବି ଦେଖିଲା ବେଳକୁ ବହୁତ ଲେଟ୍ ହେଲା ଏଗାରଟା ହେଲା ସୋର ସୋର ପୂଜାଟା ତ ଟିକିଏ ଲେଟ୍ ହେଇଯାଇଛି ଦେଖିବା କ'ଣ ହେଉଛି କେତେବେଳେ ସେ ଦୁଇଟା ବେଳେ ସରିଥାନ୍ତି ଯଦି ସାଢ଼େ ଦଶଟା ବେଳେ ଏଗାରଟାରେ ଯାଇଥାନ୍ତି ଏଗାରଟାରେ ଯାଇ ପହଞ୍ଚିଥିଲେ ଟିକିଏ ଲେଟ୍ ହେବ ଆଜି ପୂଜା ସୋର ସୋର ଦୋକାନ ପୂଜାଟା ଆଉ ମାନେ ସଜାସଜି ହେଇନି ଖାଲି ଯାହା ଏମିତି ଟିକିଏ ହେଇଛି ଆଉ ଫୁଲ ବାପା ଏମିତି ଲସିଯାଇଛନ୍ତି ଏବେ ତାଙ୍କ ବାପା ତାଙ୍କ ପୂଜା ତାଙ୍କ ଷ୍ଟାର୍ଟ କରିବେ ଚେୟାର ଉପରେ ଥୁଆ ହେଇଗଲାଣି ଆଜ୍ଞା।
ଦେଖନ୍ତୁ ଏବେ 5:30-6 ଘଣ୍ଟେ ହେଇଛି, କିନ୍ତୁ ଆକାଶ ଆମ ଘର ପଛପଟେ ଆକାଶର ରଙ୍ଗଟା ଦେଖନ୍ତୁ ବହୁତ ସୁନ୍ଦର ଅଛି। କ୍ୟାମେରାରେ ଏତେ ଭଲ ଦେଖାହଉନଥିବ କିନ୍ତୁ ରିଅଲରେ ବହୁତ ହି ସୁନ୍ଦର ଲାଗୁଛି, ପୁରା ରେନ୍ବୋ ଟାଇପ୍ର କଲର୍ଟା ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ସନ୍ଧ୍ୟା 6:45 ହେଲାଣି, ଆମର ସବୁ ଗଣେଶ ପୂଜାରେ ତ ସକାଳେ ତ ପୂଜା ହେଇଯାଏ, ରାତିରେ ଆମର ପ୍ୟାକେଟ୍ ଆଣିକି ଦେଇଦେଉ। ସେବେ ପ୍ୟାକେଟ୍ଟା ନେଇକି ଆସିଲି, ପ୍ୟାକେଟ୍ଟା ମୁଁ ସବୁ ବାଣ୍ଟି ଦେଇକି ତା'ପରେ ଘରୁ ପଳେଇବି। ଆଜି ଯେତେବେଳେ ସକାଳେ ଆସୁଥିଲି ସେତେବେଳେ ଅର୍ଡ଼ର ଦେଇକି ପଳେଇ ଆସିଥିଲି, ତା'ପରେ ବୋଧେ ପେଟରେ ପ୍ୟାକ୍ କରୁନଥିବ, ମୁଁ ବ୍ୟାଗ୍ ନେଇକି ଆସିଲେ ଦେଖିବା ପେଟରେ ପ୍ୟାକ୍ କରିଦେଇଛନ୍ତି ଭଲ। ଏମିତି ବରା ସିଙ୍ଗଡ଼ା ମିଠା ସବୁ ସବୁ ବର୍ଷ ହିଁ ବଣ୍ଟା ହୁଏ, ଏଇଟା ଏଇଟା ମୁଁ ନେଇକି ଆସିକି ପହଞ୍ଚିବି। ମାନେ ଆଖି ମାନେ ପୁରା ବୁଡ଼ୁଛି, ମାନେ ଏତେ ନିଦ ମାନେ କହିବା କଥା। ଭଲ ଯେ ଗଣେଶ ପୂଜାରେ ଦେଖନ୍ତୁ ହାଫ୍ ମୁନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ରାତି 9:00 ହେଇଗଲାଣି, ଆଉ 2 ବଳିଥିଲା ପ୍ୟାକେଟ୍, ମାମା ଗୋଟେ ଖାଇଦେଲା, ମୁଁ ଏବେ ଗୋଟେ ଖାଇଦେବି। ଆଉ ଏବେ ବସିକି ଇଣ୍ଡିଆ ଭର୍ସେସ୍ ହଂକଂରେ ମ୍ୟାଚ୍ ଦେଖିଲି, ବହୁତ ଲେଟ୍ରେ ଦେଖିଲି, ମୋର ମନେ ନାହିଁ ଟୋଟାଲି। ମୁଁ ଦେଖିଲି କିକ୍ ବକ୍ସରେ ଆଉ ସ୍ପୋର୍ଟସ୍ ଇଣ୍ଡିଆ ଭର୍ସେସ୍ ହଂକଂ, ମୁଁ ଭାଇ କ'ଣ ଆସିକି 8:30 ଜଷ୍ଟ ଆସିକି ପହଞ୍ଚିଲି, ତା'ପରେ ଯାଇକି ଦେଖୁଛି କିନ୍ତୁ ଭଲ କରିନି। ମାନେ ହଂକଂ ଭଳିଆ ଟିମ୍ ସାମ୍ନାରେ କେଏଲ୍ ଆଉ 28 ଜମାରୁ, ତା'ପରେ ଆମର ରୋହିତ ଶର୍ମା ଭଲ ବାଡ଼ି କିନ୍ତୁ ଆଉଟ୍ ହେଇଗଲା ଶୀଘ୍ର, କିନ୍ତୁ ଏପର୍ଯ୍ୟନ୍ତ ତୁମର 18 ଓଭର ଚାଲିଛି, 153-54, ମାନେ 18 ଓଭର 180 ହେବା କଥା, ରନ୍ ରେଟ୍ ପର୍ 10 ପର୍ ଓଭର ହେବା କଥା କିନ୍ତୁ ହେଇନି, 10 ପର୍ ଓଭର ହେବା କଥା, ଟିକିଏ 20-30 ରନ୍ ମାନେ ସର୍ଟ ଯେମିତି ଲାଗୁଛି। ହଂକଂ ଭଳିଆ ଟିମ୍ ସାମ୍ନାରେ ଏତେ ମାନେ ବାଡ଼େଇକି ପୁରା ଖେଳିବା କଥା ହେଇନି। କେଏଲ୍ ରାହୁଲ ବହୁତ ମାନେ 28 ବଲ୍ରେ 28 ଜମାରୁ, ବହୁତ ଟାଇମ୍ ନେଇଗଲା। କମ୍ବିନେସନ୍ ଦେଖ, ଡାଲମା ସହିତ ସିଙ୍ଗଡ଼ା ଆଳୁଚପ ବରା ଆଣ୍ଡ ଭୋଗ, ଆମ ଦୋକାନରୁ ଭୋଗ ହେଇଥିଲା, ଖାଇନଥିଲା ଟୋଟାଲି, ଆମେ ଖାଇନଥିଲୁ ଟୋଟାଲି, ଆଉ ସମସ୍ତଙ୍କୁ ମିଳିଯାଇଥିଲା, ଆମେ ଖାଇନଥିଲୁ। ଏବେ ଅଛି ଲାଗୁନି, ଆଉ ଆକୁ ଖାଇସାରିଲା ପରେ ଆଉ ରାତିକି ଖାଇପାରିବୁ।